କରୋନା ଯୁଦ୍ଧରେ ବହୁତ ବଡ଼ ଖବର ଆସୁଛି। ଦେଶରେ ଅଗଷ୍ଟ 15ରେ କରୋନାର ଟୀକା କରୋନାର ଭ୍ୟାକ୍ସିନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଫାର୍ମାସ୍ୟୁଟିକାଲ କମ୍ପାନୀ ଭାରତ ବାୟୋଟେକ୍ ଏହି ଟୀକାକୁ ପ୍ରସ୍ତୁତ କରିଛି। ଏହି ଟୀକାର ନାମ ହେଉଛି କୋଭ୍ୟାକ୍ସିନ୍। ମାନବ ପରୀକ୍ଷା ପାଇଁ ଏହି ଟୀକାକୁ ଅନୁମୋଦନ କରାଯାଇଛି। ମାନବ ପରୀକ୍ଷା 7 ଜୁଲାଇରୁ ଷ୍ଟାର୍ଟ କରାଯାଉଛି। ପରୀକ୍ଷା ସଫଳ ହେବା ପରେ ଅଗଷ୍ଟ 15ରେ ଏହି ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍କୁ ଲଞ୍ଚ କରାଯାଏ। ଏହି ସପ୍ତାହରେ କରୋନା ଭାଇରସ୍ ସ୍ୱଦେଶୀ ଟୀକା କୋଭ୍ୟାକ୍ସିନ୍ କ୍ଲିନିକାଲ ପରୀକ୍ଷା ଆରମ୍ଭ ହେବ। ICMR ଓ NIV ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଟୀକା 12ଟି ଅନୁଷ୍ଠାନରେ ପରୀକ୍ଷା କରାଯିବ। ଏହି ଟୀକା ପାଇଁ କୋଡ୍ ନେମ୍ ହେଉଛି BBV152। ICMR ଅନୁଷ୍ଠାନଗୁଡ଼ିକୁ ବାଛିବ ଯେଉଁଠାରେ ମାନବ ପରୀକ୍ଷଣରେ ଅଭିଜ୍ଞତା ଥିବା ଏକ କ୍ଲିନିକାଲ ଫାର୍ମାକୋଲୋଜି ୱିଙ୍ଗ ଏବଂ ସ୍ୱାସ୍ଥ୍ୟସେବା ବୃତ୍ତିଗତ ଅଛନ୍ତି। ଟୀକା ପରୀକ୍ଷା ଜୁଲାଇ 10ରୁ ଏମ୍ସ ପାଟନାରେ ଷ୍ଟାର୍ଟ ହେବା ପାଇଁ ଯାଉଛି। ଏଥିସହିତ ହାଇଦ୍ରାବାଦର ନିଜାମ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ମଙ୍ଗଳବାର ଦିନ ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ଲିନିକାଲ ଟ୍ରାଏଲ ରେଜିଷ୍ଟରରେ ସୋମବାର ଅପଡେଟ୍ ଅନୁଯାୟୀ ଜୁଲାଇ 12ରେ ଟୀକା ପ୍ରଥମ ନାମକୁ ଲେଖା ହେବ।